ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବୁଧବାର ସକାଳର ସମାଚାର। କରୋନା ପାଇଁ 2 ବର୍ଷ ହେବ ଫିକା ପଡ଼ିଥିଲା ରଜ। ଚଳିତ ବର୍ଷ ପହିଲି ରଜକୁ ନେଇ ଉତ୍ସବମୁଖର ଗାଁଠୁ ସହର। ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। ଆସନ୍ତା 5 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ଆଶଙ୍କା। ଚାଷ କରିବାକୁ ବିଲକୁ ଯାଇଥିଲେ ହେଲେ ବଜ୍ରାଘାତ ନେଇଗଲା ନାବାଳକଙ୍କ ଜୀବନ। ଅନୁଗୁଳ ଇସିଆଇସି ହସ୍ପିଟାଲ ହେବ ଶୁଭ ଉଦ୍ଘାଟନ। ଯୋଗଦେବେ 2 କେନ୍ଦ୍ରମନ୍ତ୍ରୀ। ଅନୁଗୁଳ ନୀଳଗିରି ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ଗଜାନନ ବେଶରେ ଦର୍ଶନ ଦେଲେ 3 ଠାକୁର। ରାଜ୍ୟରେ ମେଧାବୀଙ୍କୁ ମିଳିବ ଆର୍ଥିକ ସହାୟତା। 5 ବର୍ଷରେ ଖର୍ଚ୍ଚ ହେବ 10 କୋଟି। ସିଭିଲ ସର୍ଭିସ କୋଚିଂ ପାଇଁ ଉଚ୍ଚଶିକ୍ଷା ବିଭାଗର ଯୋଜନା। ଓଡ଼ିଶା ଦେଶରେ କୁକୁଡ଼ା ମାଂସର ଦର ଦ୍ରୁତଗତିରେ ବଢ଼ି ଚାଲିଛି। ଭୁବନେଶ୍ୱରରେ ଏବେ ଚିକେନ୍ କିଲୋଗ୍ରାମ ପିଛା ରହିଛି 260 ଟଙ୍କାରୁ ବୃଦ୍ଧି। ରାହୁଲଙ୍କ ଉଦ୍ଧାର ଅଭିଯାନରେ ସାମିଲ ଏସ୍ପି ଅସୁସ୍ଥ। ହସ୍ପିଟାଲରେ ଚିକିତ୍ସିତ ହୋଇ ପୁଣି ଫେରିଲେ। ମୋଦିଙ୍କ ଭାଇ ଦେଲେ ବୟାନ, ମୁଁ ସରକାରଙ୍କ ଯୋଜନାକୁ ବିରୋଧ କରୁଛି ହେଲେ ପ୍ରଧାନମନ୍ତ୍ରୀଙ୍କୁ ନୁହଁ। ଯୁବସେବା କ୍ଷେତ୍ରରେ ସହଯୋଗ ପାଇଁ ଉଦ୍ଦିଷ୍ଟ ଚୁକ୍ତିକୁ କ୍ୟାବିନେଟ୍ର ଅନୁମୋଦନ। କରୋନା ଯୋଗୁଁ ମୋର ମେମୋରୀ ଉଡ଼ିଯାଇଛି, ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଉତ୍ତର ଶୁଣି ଇଡି ତାଜୁମ। ପୁଣି ରାହୁଲ ଗାନ୍ଧୀଙ୍କୁ ଜେରା କରିବ ଇଡି। ଫଡ଼ାରେ ଆସିଥିଲେ ପଥର ଫିଙ୍ଗାଳି, 500 ରୁ 1000 ଟଙ୍କା ଦେଇ ଆଣିଥିଲା ଜାଫର। କାନପୁର ହିଂସା ଘଟଣାରେ ଏସ୍ଆଇଟିର ସାଂଘାତିକ ଖୁଲାସା। ବାୟୁ ପ୍ରଦୂଷଣରେ 5 ବର୍ଷ କମିଛି ଭାରତୀୟଙ୍କ ଆୟୁଷ। ମଦ୍ୟପାନଠୁ ବି ଅଧିକ ଚିନ୍ତାଜନକ। କତରରେ କାମ କରୁଥିବା ଭାରତୀୟ ପ୍ରବାସୀଙ୍କ ପାଇଁ ମୁହଁ ଖୋଲିଲା ଆର୍ଏସ୍ଏସ୍। କହିଲେ ମାନବ ଅଧିକାର ରକ୍ଷା କରନ୍ତୁ ସରକାର। ନିୟମିତ ରକ୍ତଦାନ ହୃଦଘାତ ଓ କର୍କଟ ରୋଗର ଆଶଙ୍କାକୁ କମ୍ କରିଥାଏ କହିଲେ ବିଶେଷଜ୍ଞ। ସେନାର ଅସ୍ଥାୟୀ ନିଯୁକ୍ତି ପାଇଁ ଅଗ୍ନିପଥ ଯୋଜନାର ଶୁଭାରମ୍ଭ। 4 ବର୍ଷ ଦେଶ ପାଇଁ ଲଢ଼ିବେ ଯୁବପିଢ଼ି। ମୁଁ ଆଇପିଏଲ୍ ତିଆରି କଲି, ମୋ ନାମକୁ ବ୍ୟାନ୍ କରିଦେଲେ। ମିଡ଼ିଆ ଟାଇମ୍ସ ନିଲାମକୁ ନେଇ ଏମିତି କହିଲେ ଲଳିତ ମୋଦି। ଆଇପିଏଲ୍ ପ୍ରସାରଣ ଅଧିକାର, ଷ୍ଟାର୍ଙ୍କୁ ମିଳିଲା ଆଇପିଏଲ୍ ମିଡ଼ିଆ ରାଇଟ୍ସ।